My friends, welcome and welcome back to my mini vlog. Jay Jagannath. I Hope ଆପଣମାନେ ସବୁ ବହୁତ ଭଲରେ ଥିବେ। ଯେହେତୁ ନ୍ୟୁ ଇୟର୍ରେ କୁଆଡ଼େ ବୁଲାବୁଲି ପ୍ଲାନିଂ ନଥିଲା, ସେଥିପାଇଁ ଆଜି ଆମେ ହୋଲ୍ ଫ୍ୟାମିଲି ବାହାରି ଯାଇଥିଲୁ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ବୁଲିବା ପାଇଁ। ଫ୍ରେଣ୍ଡସ୍, ସେ ଯେଉଁ ପାହାଚ ଦେଖୁଛନ୍ତି, 300ଟା ପାହାଚ ଚଢ଼ିଲା ପରେ ହିଁ ଆମେ ମହାଦେବଙ୍କ ଦର୍ଶନ କରିବୁ। ଏଇଠି ମୁଁ 100ଟା ପାହାଚ ଅଲରେଡ଼ି ଚଢ଼ି ସାରିଲିଣି। ଫାଇନାଲି 300ଟା ପାହାଚ ଚଢ଼ିକି ଆମେ ଉପରକୁ ଆସି ସାରିଛୁ। ଉପରକୁ ଆସି ଦେଖିଲା ବେଳକୁ ଏତେ ଲମ୍ବା ଲାଇନ୍ ଲାଗିଛି। ଭଗବାନଙ୍କ ଦର୍ଶନ କରିବା ପାଇଁ କେତେ କଷ୍ଟ କରିବାକୁ ପଡ଼ୁଛି। ଆମେ ପୁଣି ଆସିକି ସେ ଲାଇନ୍ରେ ଛିଡ଼ା ହେଲୁ। ଫାଇନାଲି ଅପେକ୍ଷାର ଅନ୍ତ ଘଟିଛି। ଆମେ ଆସିକି ଭଗବାନଙ୍କର ପାଖାପାଖି ହେଇଗଲୁଣି। ଦୀର୍ଘ 2 ଘଣ୍ଟା ପରେ ଏବେ ଆମେ ମହାଦେବଙ୍କର ଦର୍ଶନ କରିବୁ। ଫ୍ରେଣ୍ଡସ୍, ଏଇ ଯେଉଁ ଝରଣା ଦେଖୁଛନ୍ତି, ଏଇ ଝରଣା ଭିତରେ ହିଁ ମହାଦେବଙ୍କର ପାଞ୍ଚଟି ଲିଙ୍ଗ ଅବସ୍ଥିତ ଅଛି। ପଞ୍ଚଲିଙ୍ଗେଶ୍ୱର ମନ୍ଦିରର ଏଇଟା ଖାସିୟତ କି ଆପଣମାନେ ନିଜେ ଝରଣା ଭିତରେ ମହାଦେବଙ୍କର ପାଞ୍ଚଟି ଲିଙ୍ଗକୁ ଖୋଜିକି, ତାକୁ ଛୁଇଁକି ହିଁ ଦର୍ଶନ କରିବେ। ମହାଦେବଙ୍କର ଦର୍ଶନ ପରେ ଆମେ ଯାଇଥିଲୁ ପାହାଡ଼ ଉପରକୁ ବୁଲିବା ପାଇଁ। ଆପଣମାନେ ଯଦି କେବେ ବି ବାଲେଶ୍ୱର ଆସୁଛନ୍ତି, ସିଓର ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଆସନ୍ତୁ, ମହାଦେବଙ୍କର ଦର୍ଶନ କରିକି ବୁଲିକି ଯାଆନ୍ତୁ। ପାହାଡ଼ରେ ବୁଲି ସାରିଲା ପରେ ସେଠି ମେଳା ପଡ଼ିଥିଲା। ଆମେ ମେଳା ଭିତରକୁ ଯାଇଥିଲୁ। ସେଠି କିଛି କିଣାକିଣି କଲୁ, ବୁଲିଲୁ। ମେଳାରେ କେତେ ସୁନ୍ଦର ସୁନ୍ଦର ଦୋକାନ ସବୁ ପଡ଼ିଥିଲା। ଶିବଙ୍କର ଛୋଟ ଛୋଟ ମୂର୍ତ୍ତି ସବୁ ପଥରରେ ତିଆରି କରାଯାଇଥିଲା। ଆହୁରି ସୁନ୍ଦର ସୁନ୍ଦର ଟେଡି ଦୋକାନ ଥିଲା ସେଠି। ପୁରା କ୍ୟୁଟ୍ କ୍ୟୁଟ୍ ସା ଟେଡି ସବୁ ଥିଲେ। ଘର ଡେକୋରେଟ୍ କରିବା ପାଇଁ ହୋମ୍ ଡେକୋରେଟ୍ ଛୋଟ ଛୋଟ ଜିନିଷ ସବୁ ସେଠି ଥିଲା। ତାପରେ ମୋର ନଜର ପଡ଼ିଥିଲା ମେହେନ୍ଦି ଦୋକାନ ଉପରେ। ମୁଁ ମେଳାକୁ ଯିବି, ପୁଣି ମେହେନ୍ଦି କରିବିନି, ଏଟା ତ କେବେ ହେଇପାରିବନି। ମୁଁ ସାଙ୍ଗେ ସାଙ୍ଗେ ଯାଇକି ସେଠି ମେହେନ୍ଦି କରିଥିଲି। ଆମେମାନେ ଯେତେ ବି ବଡ଼ ହେଇଯାଉ ନା କାହିଁକି, ଆମ ଭିତରେ ସେ ଛୋଟ ପିଲାଟି କେବେ ବି ବଦଳି ନଥାଏ କି ତାକୁ ବଦଳାଇବା କଥା ବି ନୁହେଁ। ତାପରେ ଆମେ ନୀଳଗିରି ଜଗନ୍ନାଥ ମନ୍ଦିର ଯାଇଥିଲୁ। Thanks for watching my video.